ପାର୍ଟି ଯଦି ବାଧ୍ୟ କରବା କି ଲୋକେ ବାଧ୍ୟ କରିବେ ଏଥର ତ ଲୋକେ ବାଧ୍ୟ କଲେ ବି ବୁଝେଇ ଦେଇପାରିବେ ବୁଝେଇ ଦେଖିବି କି ପାର୍ଟି ବାଧ୍ୟ କଲେ ମୁଁ କହିଛି ଆଜ୍ଞା ପାର୍ଟି ଛାଡ଼ିଦେବି ନା ହେଲେ ଠିଆ ହେବି 82 ବର୍ଷ ହେଲା ପରେ ନିର୍ବାଚନ ହେଲା ପରେ 84 ହେବ ଆଉ ଯଦି ଜିତିମି 99 ସାଲ ଏବଂ ଆମେ ଯଦି ପବ୍ଲିକ ଯାହା ଚାହିଁବେ ଆଟେଣ୍ଡ ନାଇଁ କରିପାରିବା ତା ମାନେ କ'ଣ ଅଛି ପାର୍ଟି ଯଦି ବାଧ୍ୟ କରବା କି ଲୋକେ ବାଧ୍ୟ କରିବେ ଏଥର ତ ଲୋକେ ବାଧ୍ୟ କଲେ ବି ବୁଝେଇ ଦେଇପାରିବେ ବୁଝେଇ ଦେଖିବି କି ପାର୍ଟି ବାଧ୍ୟ କଲେ ମୁଁ କହିଛି ଆଜ୍ଞା ପାର୍ଟି ଛାଡ଼ିଦେବି ନା ହେଲେ ଠିଆ ହେବି 82 ବର୍ଷ ହେଲା ପରେ ନିର୍ବାଚନ ହେଲା ପରେ 84 ହେବ ଆଉ ଯଦି ଜିତିମି 99 ସାଲ ଏବଂ ଆମେ ଯଦି ପବ୍ଲିକ ଯାହା ଚାହିଁବେ ଆଟେଣ୍ଡ ନାଇଁ କରିପାରିବା ତା ମାନେ କ'ଣ ଅଛି ପାର୍ଟି ଯଦି ବାଧ୍ୟ କରବା କି ଲୋକେ ବାଧ୍ୟ କରିବେ ଏଥର ତ ଲୋକେ ବାଧ୍ୟ କଲେ ବି ବୁଝେଇ ଦେଇପାରିବେ ବୁଝେଇ ଦେଖିବି କି ପାର୍ଟି ବାଧ୍ୟ କଲେ ମୁଁ କହିଛି ଆଜ୍ଞା ପାର୍ଟି ଛାଡ଼ିଦେବି ନା ହେଲେ ଠିଆ ହେବି